ବୋଉ ମାର୍କେଟ ଯାଇଥିଲା ଯେ କିଛି ଗୁଆଁର କିଣିକି ଆଣିଥିଲା ତରକାରୀ କରିବା ପାଇଁ, କିନ୍ତୁ ମୋ ସାନ ଭାଇ ତ ଗୁଆଁର ତରକାରୀ ଖାଇବନି କି ଛୁଇଁବନି ମଧ୍ୟ। ଭାବିଲି କି ତା ପାଇଁ ଗୋଟେ ଭଲ ରେସିପି ଟି ଏଥିରେ ବନେଇଦେବି, ସେ ମନ ଖୁସିରେ ଯେମିତି ଖାଇବ। ପ୍ରଥମେ ମୁଁ ଗୁଆଁରକୁ ଭଲ ଭାବରେ ଧୋଇ ନେଲି, ସେଥିରେ ମୁଁ ଡେମ୍ଫ ବାହାର କରିକି ଛିଡେଇକି ରଖିନେଲି। ପରେ ଏପଟେ ମୁଁ ଅରୁଆ ଚାଉଳ କିଛି ବତୁରେଇ ଦେଲି, ତାକୁ କିଛି ଟାଇମ ଲାଗିବ ବତୁରିବା ପାଇଁ। ତାପରେ କଡେଇ ବସେଇଲି, ପାଣି ଦେଲି, ଆଉ ହାଲକାରେ ସିଝିବା ପାଇଁ ଗୁଆଁର ଗୁଡିକ ପକେଇ ନେଲି। ଏପଟେ ଆମର ଅରୁଆ ଚାଉଳ ମଧ୍ୟ ବତୁରିକି ରେଡି ହେଇଗଲାଣି। ସେଥିରେ ଟିକେ ରସୁଣ ଦେଇକି ତାକୁ ବାଟି ନେଲି। ଏବେ ଆମର ପିଠଉ ରେଡି ହେଇଗଲାଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ନେଲି। ସାରିଲା ପରେ ସିଝେଇ ରଖିଥିବା ଗୁଆଁର ଗୁଡିକୁ ସେଥିରେ ମୁଁ ପକେଇ ନେଲି। ଭଲ ଭାବରେ ଗୋଳା ଗୋଳି କରିନେଲି। ତାୱା ବସିଲି, ତେଲ ଗରମ କଲି, ତାପରେ ଗୋଳା ହେଇଥିବା ପିଠଉ ଗୁଡିକ ସେଥିରେ ଟିକେ ଟିକେ କରି ମୁଁ ପକେଇ ନେଲି। ଦେଖନ୍ତୁ ଏବେ ଗୋଟେ ସାଇଡ ଆମର ପିଠଉ ଭଜା ଅଲରେଡି ହେଇଗଲାଣି। ତାପରେ ଓଲଟେଇ ନେଲି। ଏପଟ ସେପଟ କରି ତାକୁ ଭଲସେ ଭାଜି ସାରିଲା ପରେ ତାକୁ ପ୍ଲେଟ କୁ ବାହାର କଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଖାଳ ସହିତ ଆର ତ ବହୁତ ଭଲ ଲାଗିବ ଖାଇବାକୁ।